ହ୍ୟାଲୋ ଏଭ୍ରିୱାନ୍ ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିକାର ଏକ ନୂଆ ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ ଭାରତରେ ନାରୀ ଶିକ୍ଷା ଯଦି ଏବେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ସମ୍ମାନୀୟ ସଭାପତି ମହୋଦୟ ପୂଜ୍ୟ ଗୁରୁଜୀ ଗୁରୁମା ସଜନ ମଣ୍ଡଳୀ ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ ଆଜିକାର ଆଲୋଚନାଚକ୍ରରେ ଭାରତରେ ନାରୀ ଶିକ୍ଷା ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଯେଉଁଠାରେ ନାରୀ ଜାତିର ପୂଜା କରାଯାଏ ସେହିଠାରେ ଦେବତା ବାସ କରନ୍ତି ନାରୀ କେବଳ ପୁରୁଷର ଲୀଳା ସହଚାରୀ ନୁହେଁ ସେ ହେଉଛି ତା'ର ଜାୟା ଭଗିନୀ ଓ ମାାର ସ୍ୱରୂପ ନାରୀ ଜାତିକୁ ନିର୍ଯାତିତା ଅବହେଳିତା ଲାଞ୍ଚିତା ଅପମାନିତା କରି କୌଣସି ରାଷ୍ଟ୍ର ଗରିମାମନ୍ତ ହୋଇ ନପାରେ ତେଣୁ ନାରୀ ଜାତିର କଲ୍ୟାଣ ହିଁ ସମସ୍ତଙ୍କର କାମ୍ୟ ବୈଦିକ ଯୁଗରେ ଗାର୍ଗି ମୈତ୍ରୀଙ୍କ ଭଳି ବିଦୁଷୀମାନେ ନାରୀ ଶିକ୍ଷାର ପ୍ରସାର ଘଟାଇଥିଲେ ଗଣିତ ଶାସ୍ତ୍ର ବିଶାରଦ ଲୀଳାବତୀ ଭାନୁମତୀ ଜମି ପ୍ରବୀଣବାଇ ଝାନ୍ସୀରାଣୀ ଲକ୍ଷ୍ମୀବାଇ ପ୍ରଭୃତି ନାରୀମାନଙ୍କ ଶିକ୍ଷାଦୀକ୍ଷା ଓ ଦିଗ୍ଦର୍ଶନ ତାଙ୍କୁ ଅଦ୍ୟ ବି କାଳଜୟୀ କରି ରଖିଛି ଆଜିକାଲି ଯେକୌଣସି କ୍ଷେତ୍ରରେ ନାରୀମାନେ ପୁରୁଷମାନଙ୍କଠାରୁ ଆଗରେ ଅଛନ୍ତି କିନ୍ତୁ ଦୁଃଖର କଥା ଭାରତର ସମସ୍ତ ନାରୀମାନଙ୍କୁ ଏହି ସୁଯୋଗ ମିଳୁନାହିଁ ନାରୀ ସ୍ୱାଧୀନତାର ଏ ଚରମ ଦୁର୍ଗତି କାହିଁକି ଆମେ ଯଦି ଏହାକୁ ବିଚାର କରିବା ଦେଖିବା ନାରୀ ସ୍ୱାଧୀନତାର ଚରମ ଦୁର୍ଗତି ଘଟିଥିଲା ମଧ୍ୟଯୁଗର ମୁସଲମାନ ଶାସନ କାଳରେ କିନ୍ତୁ ଇଂରେଜ ଶାସନ କାଳରେ ନାରୀ ଶିକ୍ଷା ପାଇଁ ପ୍ରୋତ୍ସାହନ ମିଳିଥିଲେ ମଧ୍ୟ ଇଂରାଜୀ ଶିକ୍ଷାର ପ୍ରସାର ଯୋଗୁଁ ଭାରତୀୟ ଧର୍ମ ଭାବନା ଓ ରକ୍ଷଣଶୀଳତା ନଷ୍ଟ ହେବା ଭୟରେ ଏଥିପ୍ରତି ଆଶାନୁରୂପ ଜନ ସହଯୋଗ ମିଳିନଥିଲା କିନ୍ତୁ ସ୍ୱାଧୀନତା ପରେ ଯେତେବେଳେ ନୂତନ ସମ୍ଭିଧାନ ପ୍ରସ୍ତୁତ କରାଗଲା ସେଥିରେ ପୁରୁଷ ସହିତ ନାରୀର ସମାଜରେ ସମାନ ଅଧିକାର ଅଛି ଏକଥା ସ୍ୱୀକାର କରାଗଲା ଶିକ୍ଷା ସମାଜ ରାଜନୀତି ଅର୍ଥନୀତି ପ୍ରଶାସନିକ ଇତ୍ୟାଦି କ୍ଷେତ୍ରରେ ନାରୀକୁ ପୁରୁଷର ସମକକ୍ଷ କରାଯିବା ପାଇଁ ଉଦ୍ୟମ କରାଗଲା କିନ୍ତୁ ବିଭିନ୍ନ କାରଣରୁ ଏଥିରେ ଆଶାଜନକ ସଫଳତା ହାସଲ କରାଯାଇ ପାରୁନାହିଁ ନାରୀ ହେଉଛି ସମାଜର ଅର୍ଦ୍ଧାଙ୍ଗ ମାତୃଜାତି ଶିକ୍ଷିତ ହେଲେ ଦେଶର ଗୌରବ ଓ ମର୍ଯ୍ୟାଦା ବୃଦ୍ଧି ପାଇବ ଜଣେ ଅଶିକ୍ଷିତା ଜନନୀ ତୁଳନାରେ ଶିକ୍ଷିତା ଜନନୀର ସନ୍ତାନମାନେ ଅଧିକ ପାରଙ୍ଗମ ଓ ଦୂରଦର୍ଶୀ ହୁଅନ୍ତି ଏହା ନିଃସନ୍ଦେହ ନାରୀମାନେ ଶିକ୍ଷିତ ହେଲେ ସମାଜର ବହୁ କୁସଂସ୍କାର ଓ ରକ୍ଷଣଶୀଳତାର ଦୂରୀକରଣ ହେବ ସେମାନେ ଦେଶରେ ପ୍ରଚଳିତ ଆଇନ ନୀତି ନିୟମ ସମ୍ପର୍କରେ ଅବହିତ ହୋଇପାରିବେ ବିଭିନ୍ନ ପ୍ରଗତିମୂଳକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ନାରୀ ଶିକ୍ଷିତ ହେଲେ ସେ ସ୍ୱାବଲମ୍ବନଶୀଳ ହୋଇପାରିବେ କେହି କେହି ଅଭିଭାବକ ସବୁ ବୁଝିସୁଝି ମଧ୍ୟ ଭାବନ୍ତି ଝିଅଟିକୁ ପାଠ ପଢ଼ାଇଲେ ଲାଭ କ'ଣ ସେ ତ ବଡ଼ ହୋଇ ପରଘରକୁ ଚାଲିଯିବ ପୁଣି ବି ଦେଖାଯାଇଛି ବିଦ୍ୟାଳୟଠାରୁ ଘରର ଦୂରତା ନାରୀ ଶିକ୍ଷାର ଏକ ପ୍ରତିବନ୍ଧକ ଘରଠାରୁ ଅଧିକ ଦୂର ଯାଇ କନ୍ୟା ସନ୍ତାନଟିକୁ ପଢ଼ାଇବା ପାଇଁ କେତେକ ଅଭିଭାବକ ସଙ୍କୋଚ ଅନୁଭବ କରନ୍ତି ଆଉ କେତେକ ଭାବନ୍ତି କନ୍ୟାମାନଙ୍କର ଜନ୍ମ କେବଳ ଗୃହ ଜଞ୍ଜାଳ ତୁଲାଇବା ସନ୍ତାନ ପାଳନ କରିବା ଓ ରନ୍ଧାବଢ଼ା କରିବା ତେଣୁ ପାଠପଢ଼ାର ଲାଭ କ'ଣ କିନ୍ତୁ ସେମାନେ ନିଜର ଭାବନା ବଦଳାଇବା ଉଚିତ ପୁଅଟି ଭଳି ଝିଅଟି ମଧ୍ୟ ସୁଖରେ ରହୁ ଭାବନା ସମସ୍ତଙ୍କର ଜାଗ୍ରତ ହେବା ଦରକାର ନାରୀ ଶିକ୍ଷା ପ୍ରତି ଏକ ବୈପ୍ଲବିକ ପଦକ୍ଷେପ ନେବା ଆମର ଦାୟିତ୍ୱ ଆଜିକାର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି धन्यवाद